ଏଟା ହେଉଛି ମଞ୍ଚୁରିଆନ୍। ଏଇଟା ହେଉଛି ଆମର ଭାଇ କରପଟା ସ୍ପେଶାଲ। କ'ଣ ଏଟା ପଟା ଲଛା ପଟା। ଭାଇ ଭାଜୁଛନ୍ତି ଷ୍ଟାଇଲରେ। ବର୍ତ୍ତମାନ ଆଉ ଗୋଟେ ବନେଇବେ। ଖୋଟରୁ ଖୋଟରୁ କଚର ମଚର ସେ କହୁଛି ନୁହେଁ କି ଗୋଟେ କହନି କଚର କଚର ଚଲେଇ ଦେଉଛି ପିଆଜ ସେନ୍ସର। ହଁ ଫୁଡ୍ ବ୍ଲଗର ହବା ନୁହେଁ ନାରାୟଣ ଆଉନି ବିପୁନ ଭାଇ ଆଉନି ବିପୁନ ଭାଇ ଆଉନି